ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧି ସାବର ମନ୍ତ୍ର ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। ତେଣୁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର କହିବାକୁ ଯାଉଛି, ସେ ମନ୍ତ୍ରଟିଏ ହେଉଛି ସୁରକ୍ଷା ଘେରା ମନ୍ତ୍ର। ଆଉ ଆଗରୁ ଆପଣ ଜାଣିବାକୁ ସୁରକ୍ଷା ଘେରା ମନ୍ତ୍ର ପ୍ରୟୋଗ କେମିତି କରାଯାଏ ଆଉ ସୁରକ୍ଷା ଘେରା ମନ୍ତ୍ର କ'ଣ। ସୁରକ୍ଷା ଘେରା ମନ୍ତ୍ର ବି ହେଉଛି ସିଦ୍ଧି କଲେ କୌଣସି ମନ୍ତ୍ରତନ୍ତ୍ର କାମ ବି କରିବ ନାହିଁ, କିନ୍ତୁ ଗ୍ରାମ୍ୟ ମନ୍ତ୍ରତନ୍ତ୍ର କିନ୍ତୁ ଗ୍ରାମ୍ୟ ମନ୍ତ୍ର କିନ୍ତୁ ବହୁତ ଶକ୍ତିଶାଳୀ, ସେ ମଧ୍ୟ କାମ ବି କରିଥାଏ। ତେଣୁ ଆପଣମାନଙ୍କୁ ସୁରକ୍ଷା ଘେରାଟିଏ ମନ୍ତ୍ର କହୁଛି। ତେଣୁ ଆପଣମାନେ ଯେକୌଣସି ବି ସାଧନା କରନ୍ତୁ, ମାନେ ଯେକୌଣସି ଦଶ ମହାବିଦ୍ୟା ସାଧନା ହେଉ କିମ୍ବା ମହାକାଳୀ, ମହା ସରସ୍ୱତୀ, ମା ତାରିଣୀ, ମା ମାତଙ୍ଗୀ, ହନୁମାନ ସାଧନା କରନ୍ତୁ, ମାନେ ଅପ୍ସରା ସାଧନା କରନ୍ତୁ, ଆପଣ ଯେକୌଣସି ବି ସାଧନା କରନ୍ତୁ, ସୁରକ୍ଷା ଘେରା ମନ୍ତ୍ର ନିହାତି ଆବଶ୍ୟକ। ସୁରକ୍ଷା ଘେରା ମନ୍ତ୍ର ବିନା କୌଣସି ସାଧନା କରିବା ଉଚିତ ନୁହେଁ, କାହିଁକିନା ସୁରକ୍ଷା ଘେରା ମନ୍ତ୍ର ପ୍ରଥମ ଦରକାର। ସୁରକ୍ଷା ଘେରା ମନ୍ତ୍ର ବ୍ୟତୀତ ଆଉ ଦେହ କିଳିନୀ ମନ୍ତ୍ର, ଦେହ କିଳିନୀ ମନ୍ତ୍ର ସାହାଯ୍ୟରେ ଦେହକୁ ରକ୍ଷା କରିପାରିବା। ସେରକ ସୁରକ୍ଷା ଘେରା ମନ୍ତ୍ର ବି ଗୋଟିଏ ଅଛି, ସୁରକ୍ଷା ଘେରା ମନ୍ତ୍ର ସାହାଯ୍ୟରେ କରିପାରିବା, ସାଧନା କରିପାରିବା। ଆପଣମାନଙ୍କୁ ସେ ସୁରକ୍ଷା ଘେରା ମନ୍ତ୍ରଟି କହୁଛି। ସେ ସୁରକ୍ଷା ଘେରା ମନ୍ତ୍ରଟି ହେଉଛି ଓମ୍ କାଳୀ କଙ୍କାଳୀ ଧରତୀ ମାତା ଆକାଶ ରକ୍ଷା କରେ ପରମେଶ୍ୱରୀ କାଳିକା ଦୁହାଇ ମହାଦେବ କି ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା ଫୁରେ ମନ୍ତ୍ର ଈଶ୍ୱର ବାଚା। ଓମ୍ କାଳୀ କଙ୍କାଳୀ ଧରତୀ ମାତା ଆକାଶ ରକ୍ଷା କରେ ପିତା ପରମେଶ୍ୱରୀ କାଳିକା ଦୁହାଇ ମହାଦେବ କି ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା ଫୁରେ ମନ୍ତ୍ର ଈଶ୍ୱର ବାଚା। ଧ୍ୟାନ ରଖନ୍ତୁ, ଆଉଥରେ ମନ୍ତ୍ରଟି କହିଦେଉଛି। ଓମ୍ କାଳୀ କଙ୍କାଳୀ ଧରତୀ ମାତା ଆକାଶ ରକ୍ଷା କରେ ପରମେଶ୍ୱରୀ କାଳିକା ଦୁହାଇ ମହାଦେବ କି। ଏ ମନ୍ତ୍ରଟି କିଛି ବି ଗ୍ରହଣ କାଳରେ ବି ସିଦ୍ଧି କରିହେବ। ରହୁଛି, ଧନ୍ୟବାଦ।